ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel Shrikrishna ଦାସୀ। ମୁଁ ଆପଣଙ୍କର ପ୍ରିୟ ସସ୍ମିତା। ସବୁଥରକ ପରି ଆପଣଙ୍କୁ ବି ୱିଶ୍ କରୁଛି, ସମସ୍ତେ ଭଲରେ ରୁହନ୍ତୁ। ଆଜି ଆମର ଦକ୍ଷିଣ ଓଡ଼ିଶାରେ ନୂଆଖାଇ ସମସ୍ତେ କରୁଛନ୍ତି। ସମସ୍ତଙ୍କୁ ନୂଆଖାଇର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ଆଶା କରୁଛି ସମସ୍ତେ ଭଲରେ ଥିବେ, ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ରହିବେ। ଚାଲନ୍ତୁ, ଆଜି ପୁଣି ନୂଆ ଟପିକ୍ ଆରମ୍ଭ କରିବା। ଆଜି ଭାଗବତ କିଛି ଶ୍ଲୋକ ନାହିଁ। ବେସିକାଲି ମୁଁ ସବୁ ପିଲାମାନେ କହୁଛନ୍ତି କି କିଛି ଟେନସନ୍, ମାନେ ଡିପ୍ରେସନ୍ରେ ରହନ୍ତି। ତ ପଢ଼ା ପଢ଼ିବା ସମୟରେ ଯଦି ଡିପ୍ରେସନ୍ରେ ରହିବେ, ଦେନ୍ ପଢ଼ାପଢ଼ି ତ କାମରେ ଲାଗିପାରିବନି। ଆଉ ଯଦି ପଢ଼ାପଢ଼ି ନ କରିବେ, ଦେନ୍ ଫ୍ୟୁଚର୍ରେ ବି ବହୁତ ପ୍ରୋବ୍ଲେମ୍ ହେଇଯିବ, ନା କି ଜବ୍ ମିଳିବ, ନା କି ଭଲ କ୍ୟାରିୟର୍ ହେଇପାରିବ। ତ ପ୍ରଥମେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଫ୍ୟୁଚର୍ରେ କ'ଣ କରିବେ। ଟାର୍ଗେଟ୍ ଗୋଟେ, ଗୋଲ୍ ଗୋଟେ ବନେଇବେ, ତାପରେ ଯାଇକି ଫ୍ୟୁଚର୍ ଆପଣ ଆରମ୍ଭ କରିବେ। ତ ଆଜିକାଲିକା ଡେଟ୍ରେ ପିଲାମାନେ ପଢ଼ୁଛନ୍ତି, ସବୁ କରୁଛନ୍ତି, ଫିର୍ ବି ସେମାନଙ୍କର ଭିତରେ ଗୋଟେ ଡିପ୍ରେସନ୍ ଥାଏ। ଡିପ୍ରେସନ୍ ମାନେ ଗୋଟେ କହନ୍ତି ଯେମିତିକି ଆଦତ, ଅଭ୍ୟାସ, ଯେମିତିକି ହଉ ସିଗାରେଟ୍ ହଉ, ତମାଖୁ ହଉ, ଆଉ କାହା ସହିତ ଗପିବା, ଏଇସବୁ ଯେଉଁ ଗୋଟେ ଗୋଟେ କାରଣ ଥାଏ, ଏଇସବୁ ଗୋଟେ ଗୋଟେ ହେଉଛି ଡିପ୍ରେସନ୍। ଯେମିତିକି ଆପଣ କାହା ସହିତ କଥା ହେଉଥିବେ, ତାପରେ ସିଏ ହଠାତ୍ କଲ୍ ବନ୍ଦ କରିଦେବେ, ତାପରେ ଆପଣଙ୍କ ଟେନସନ୍, ଡିପ୍ରେସନ୍ କି ସେ କଲ୍ ବନ୍ଦ କରିଦେଲେ, ମୋତେ ଇଗ୍ନୋର କଲେ, କଲ୍ କରୁନାହାନ୍ତି, ମେସେଜ୍ କରୁନାହାନ୍ତି, ଏକ୍ସଟ୍ରା ଏକ୍ସଟ୍ରା। ତ ଆଜି ସେଇ ବିଷୟରେ ମୁଁ ଆପଣଙ୍କୁ କିଛି ଟିପ୍ସ ଦେବି, ତାକି ଆପଣ ପଢ଼ାପଢ଼ିରେ ହଉ, ଜବ୍ କ୍ୟାରିୟରରେ ହଉ, ନିଜର ଫ୍ୟୁଚର୍ ହଉ, ଆପଣ ସେଇଟାକୁ ଲଗେଇ ପାରିବେ। ଏଇଟା ମୁଁ କେଉଁଥିରୁ ବି ବାହାର କରିନି, ବାସ୍ ଏମିତି କିଛି ରିଜିନ୍କୁ ଗୋଟେ ଗୋଟେ ପଏଣ୍ଟ ମୁଁ ରଖିଛି, ଯେଉଁଟାକି ଆପଣ ଯଦି କାମରେ ଲଗେଇବେ, ଦେନ୍ ଏ ଡିପ୍ରେସନ୍ ଆପଣ ଅଟୋମେଟିକ୍ ବାହାରି ପଡ଼ିବେ। ଚାଲନ୍ତୁ ଆମେ ଜାଣିବା ଡିପ୍ରେସନ୍ ମୂଳ କାରଣ ଆଉ ଡିପ୍ରେସନ୍ ବାହାରିବା କେମିତି। ଡିପ୍ରେସନ୍ ଗୋଟେ ଏମିତି ଜିନିଷ, ଯଦି ଥରେ ମୁଣ୍ଡରେ ପଶିଗଲା, ସେଇଟା ବାହାରିବା ବହୁତ କଷ୍ଟ, ଆଉ ଆମେ ସେଇଥିରୁ ବାହାରିବା ବି ବହୁତ କଷ୍ଟ। ସବୁବେଳେ ଗୋଟିଏ କଥା ଲାଗି ରହିଥାଏ ମୁଣ୍ଡରେ କି ମୁଁ କ'ଣ କଲି, କ'ଣ ହେଇଗଲା, କ'ଣ ଭାବୁଥିଲି, ଆଣ୍ଡ ମୁଁ ତାକୁ କେମିତି ଭୁଲିବି କେମିତି, ତାପରେ ସିଗାରେଟ୍ ହଉ, ତମାଖୁ, ଏସବୁ ଛାଡ଼ିକି ମୁଁ ମୋ କ୍ୟାରିୟରରେ ଧ୍ୟାନ ଦେବି କେମିତି, ପଢ଼ାପଢ଼ି କେମିତି କରିବି, ଏଇସବୁ ଗୁଡ଼ାଏ ରିଜନ୍। ତ ଏଇସବୁ ଗୋଟିଏ ଗୋଟିଏ ହେଉଛନ୍ତି ଡିପ୍ରେସନ୍। ଆଉ ପଢ଼ାପଢ଼ି, କ୍ୟାରିୟରରେ ଯଦି ଏଇ ଡିପ୍ରେସନ୍ ଆମେ ରଖିବା, ଫ୍ୟୁଚର୍ ଆମେ କିଛି ବି କରିପାରିବା ନାହିଁ। ପ୍ରଥମେ ଆପଣଙ୍କୁ ଡିପ୍ରେସନ୍ ବାହାରିବାକୁ ପଡ଼ିବ, ସେକେଣ୍ଡରେ ଗୋଲ୍ ବନେଇବାକୁ ପଡ଼ିବ। ଚାଲନ୍ତୁ ଆମେ ଜାଣିବା, ଡିପ୍ରେସନ୍ କାରଣ ଜାଣିଗଲେ, ଏବେ ଡିପ୍ରେସନ୍ ଆମେ ବାହାରିବା କେମିତି, ସେଇ ବିଷୟରେ ଆମେ ଜାଣିବା। ପ୍ରଥମେ ଆପଣ ମାଇଣ୍ଡକୁ ସେଟଅପ୍ କରନ୍ତୁ। ଆପଣ ମାଇଣ୍ଡ ଯେଉଁ ଅଛି, କେମିତି ସେଟଅପ୍ କରିବେ ନା, ମୋତେ କ'ଣ କରିବାକୁ ପଡ଼ିବ ଫ୍ୟୁଚର୍ରେ, ମୋର +3 ସରିଗଲା କି ବିଟେକ୍ ସରିଗଲା, ତାପରେ ମୁଁ କ'ଣ କରିବି, ଏଇସବୁ ଗୋଟେ ଗୋଟେ ହେଉଛନ୍ତି ମାଇଣ୍ଡ, ମାନେ ଗୋଲ୍। ତ ପ୍ରଥମେ ମାଇଣ୍ଡକୁ ସେଟଅପ୍ କରନ୍ତୁ ଯେ ମୁଁ କ'ଣ କରିପାରିବି, ତାପରେ ଯାଇକି ନେକ୍ସଟ ଷ୍ଟେପ୍କୁ ଆପଣ ଯିବେ। ପ୍ରଥମେ ମାଇଣ୍ଡକୁ ସେଟଅପ୍ କରିଦେଲା ପରେ ଆପଣଙ୍କର ସେଲ୍ଫ ରେସପେକ୍ଟ ଦେଖନ୍ତୁ। ଦେଖନ୍ତୁ, ଆଜିକାଲିକା ଯୁବପିଢ଼ି ମାନେ କେଉଁ ଝିଅ ସହିତ ବେଶୀ ମାନେ ଆଟାକ୍, ବେଶୀ ପୁରା କ'ଣ ଡିପେଣ୍ଡ ହେଇଯାଉଛନ୍ତି କି ପୁରା ଏତେ ଏତେ କ'ଣ କହିବି ସେମାନଙ୍କୁ, ଆଡିକ୍ଟେଡ଼ ଯେଉଁ କହନ୍ତି। ଆଡିକ୍ଟେଡ଼ ହେବା ଦ୍ୱାରା କ'ଣ ନା, ସେମାନେ ଯଦି ହଠାତ୍ କଲ୍ ବନ୍ଦ କରିଦିଅନ୍ତି, ତାପରେ ଏମାନେ ଡିପ୍ରେସନ୍ ହେଇକି ପଢ଼ାପଢ଼ି ଛାଡ଼ି ଦିଅନ୍ତି। ଗୁଟଖା, ସିଗାରେଟ୍, ବିୟର, ମଦ, ଏଇସବୁ କରିବା ବି ଆରମ୍ଭ ଧୀରେ ଧୀରେ କରିଦିଅନ୍ତି। ଏଇସବୁ କରିବା ଦ୍ୱାରା କ'ଣ ହୁଏ ନା, ନିଜର ଗୋଟେ ସେଲ୍ଫ ରେସପେକ୍ଟ ତ ଯାଏ, ପ୍ଲସ୍ ଆପଣଙ୍କର କ୍ୟାରିୟର ତ ବର୍ବାଦ ହୁଏ, ଥାର୍ଡ଼ରେ ଆପଣଙ୍କର ବାପା ମାଆଙ୍କ ପାଖରେ ଯେଉଁ ଇମେଜ୍ ଥାଏ, ସେଇଟା ଆପଣଙ୍କର ନଷ୍ଟ ହେଇଯାଏ। ସମସ୍ତେ ଭାବନ୍ତି କି କ୍ୟାରିୟରରେ କ'ଣ କରିବାର ଥିଲା ଆଉ ଏବେ ସେ କ'ଣ କରୁଛି। ତ ପ୍ରଥମେ କାହାକୁ କଲ୍ କରିବା ପୂର୍ବରୁ, କାହାକୁ ଭିକ୍ଷା ମାଗିବା ପୂର୍ବରୁ କି ମୋତେ କଲ୍ କର, ମୋତେ ମେସେଜ୍ କର କି ମୋ ସହିତ କଥା ହୁଅ, ଏଇସବୁ କରିବା ପୂର୍ବରୁ ପ୍ରଥମେ ଆପଣ ନିଜେ ଦେଖନ୍ତୁ ଯେ ଆପଣଙ୍କ ପାଖରେ ସେଲ୍ଫ ରେସପେକ୍ଟ ଅଛି କି ନାହିଁ। ଯଦି ନାହିଁ, ତ ଆପଣ ସେମିତି କରିପାରନ୍ତି, କେଉଁ ଝିଅ ପଛରେ ଗୋଡ଼େଇବା, କାହାକୁ ଲାଇନ୍ ମାରିବା, କାହାକୁ କଲ୍ କରିବା, କାହାକୁ ମେସେଜ୍ କରିବା, କାହାକୁ ଭିକ୍ଷା ମାଗିଲା ଭରିକା ମୋତେ ଟାଇମ୍ ଦେ, ମୋତେ କଲ୍ କର, ଏଇସବୁ କରିବା। ଯଦି ନାହିଁ, ଏସବୁ କରିପାରିବେ। ଆଉ ଯଦି ଅଛି, ହଁ, ଦେନ୍ ଆପଣ ସେଲ୍ଫ ରେସପେକ୍ଟକୁ ପ୍ରଥମେ ବଜାୟ ରଖନ୍ତୁ, ନିଜର ଇମେଜ୍ ପ୍ରଥମେ ବଜାୟ ରଖନ୍ତୁ। ଯଦି ଇମେଜ୍ ଆପଣ ହରାଇ ଦେଲା ପରେ, ତାପରେ ଆଉ କିଛି ବି ନାହିଁ। କାରଣ ସିଏ ସବୁବେଳେ ଭାବିବ ଯେ ଇଏ ମୋତେ ବାରମ୍ବାର କଲ୍ କରୁଛି, ମେସେଜ୍ କରୁଛି, ତ ମୋର କିଛି କରିବା ଦରକାର ନାହିଁ। ସିଏ ତା ସେ ଇଗ୍ନୋର କରେ, ଆଉ କିନ୍ତୁ ଆପଣ ତାକୁ ମାନେ କଲ୍ କରିବା ପାଇଁ ବାଧ୍ୟ କରନ୍ତି। ତ ଏଇସବୁ କେତେ ଦିନ? ହାର୍ଡ଼ଲି 5, 10, 15 ଦିନ, ମାସେ ଏସବୁ କରିବେ। ତାପରେ ପ୍ରଥମେ ଆପଣ କ୍ୟାରିୟରକୁ ତ ଦେଖିବେ ନା। କ୍ୟାରିୟର ପ୍ରଥମେ, ଜବ୍, ଜବ୍ ହେଇଗଲା ପରେ ଏମିତି କେତେ ହଜାର ଆସିବେ। ପ୍ରଥମେ ଆପଣ କ୍ୟାରିୟର ଦେଖନ୍ତୁ। ଏଇଟା ହେଇଗଲା ଆପଣଙ୍କ ସେଲ୍ଫ ରେସପେକ୍ଟ। ସେଲ୍ଫ ରେସପେକ୍ଟ ପ୍ରଥମେ ଧ୍ୟାନ ଦେବେ। କାହାରି ଆଗରେ ବି ନିଜର ସେଲ୍ଫ ରେସପେକ୍ଟ ହରାଇବେନି। ସେ ଯେକୌଣସି ପ୍ରଧାନମନ୍ତ୍ରୀର ପୁଅ ହେଉଥାଉ କି ଝିଅ ହେଉଥାଉ ନା କାହିଁକି, ନିଜ ସେଲ୍ଫ ରେସପେକ୍ଟ ପ୍ରଥମେ ବଜାୟ ରଖନ୍ତୁ। ଥାର୍ଡ଼ରେ ଅଛି, ଆମର ଗୋଟେ ଓଡ଼ିଆରେ କଥା ଅଛି, କଣ୍ଟାକୁ କଣ୍ଟା ଦ୍ୱାରା ହିଁ କଢ଼ାଯାଏ। ଯେମିତି ଆପଣଙ୍କୁ ଯିଏ ଇଗ୍ନୋର କରୁଛି, ଆପଣ ତାକୁ ବି ସେମିତି ଇଗ୍ନୋର କରନ୍ତୁ। ତାପରେ ସେ ଅଟୋମେଟିକ୍ ବୁଝିପାରିବ ଯେ ଇଗ୍ନୋର ଗୋଟେ ଯେଉଁ ମାନେ କଷ୍ଟ ଥାଏ, ଇଗ୍ନୋର ଗୋଟେ ଯେଉଁ ମିନିଂ ଥାଏ, ଅର୍ଥ ଥାଏ, ସେସବୁ ସେ ଅଟୋମେଟିକ୍ ବୁଝିପାରିବ। ପ୍ରଥମେ ଆପଣ ସିଏ ଇଗ୍ନୋର କରୁଛି ଆପଣ ଜାଣିଦେଲା ପରେ ଆପଣ ବି ଇଗ୍ନୋର କରନ୍ତୁ। ଆପଣ ନିଜ କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ। ଫୋର୍ ପଏଣ୍ଟ, ଯଦି ସେ ଆପଣଙ୍କୁ କଲ୍ କରୁଛନ୍ତି କେବେ ବି, କି କେବେ ବି ଆପଣଙ୍କୁ କୁଆଡ଼େ ବୁଲିବାକୁ ଯିବା ପାଇଁ ଡାକୁଛନ୍ତି କି ଯାହା ବି, ତ ପ୍ରଥମେ ସେଟାକୁ ବି ଇଗ୍ନୋର କରନ୍ତୁ। କାରଣ ଆପଣଙ୍କର ଗୋଟେ ଦିନ ପାଇଁ ସିନା ବୁଲିବାକୁ ଯିବେ, କିନ୍ତୁ ମାଇଣ୍ଡରେ ଆପଣ ସେଟଅପ୍ କରିଦେଇଛନ୍ତି ସିଏ ମୋ ପାଇଁ ସବୁକିଛି ଇମ୍ପୋର୍ଟାଣ୍ଟ, ଘର ପରିବାର କିଛି ନୁହଁ। ତାପରେ ଆପଣ ଧୀରେ ଧୀରେ ଗୋଟେ ଦିନ କାମ ହେଇଗଲା, ସିଏ ଆପଣଙ୍କୁ ଡାକି ନେବେ ବୁଲାବୁଲି, ପାର୍କିଂ, ସେସବୁ ଯାହା ବି, ଦେନ୍ ତାପରେ ଆପଣ ପୁଣି ଡିପ୍ରେସନ୍। ତ ସେଇ ସବୁରୁ ଟିକେ ଦୂରେଇକି ରୁହନ୍ତୁ। ଯଦି ଅଧିକ ଆପଣଙ୍କୁ ଦୁଃଖ ଲାଗୁଛି, ଯଦି ଆପଣଙ୍କୁ କିଛି କଥା ବହୁତ ମନେ ପଡ଼େ, ତାହେଲେ ସେଇ ସମୟରେ ଆପଣ କ'ଣ କରିବେ ନା କିଛି ମୁଭି ଦେଖି ନିଅନ୍ତୁ। କପିଲ ଶର୍ମାର ବହୁତ କମେଡ଼ି ସବୁ ଭଲ ଲାଗେ, ଭାରତୀର ବହୁତ କମେଡ଼ି ସବୁ ଭଲ ଲାଗେ, ମୋତେ ବି ଭଲ ଲାଗେ, ମୁଁ ବହୁତ ଦେଖେ। ଟାଇମ୍ ଯେତେବେଳେ ମନ ବହୁତ ଉଦାସ ଥାଏ, ଆପଣ କିଛି କମେଡ଼ି ଶୋ ଦେଖି ନିଅନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ରିଲାକ୍ସ ଫିଲ୍ ଲାଗିବ, ଆପଣ ସ୍ମାଇଲ୍ ବି କରିନେବେ। ଆଉ ଗୋଟେ କଥା, ସମସ୍ତେ କହନ୍ତି କି ଲାଇଫ୍ରେ ସ୍ମାଇଲ୍ କରିବା ଦରକାର। ଆକ୍ଚୁଆଲି ରିଏଲି କଥା ହେଉଛି, ସତ କଥା କି ସ୍ମାଇଲ୍ ଯଦି କରୁଛେ ନା, ଆମ ମାଇଣ୍ଡରୁ ଗୋଟେ ରିଆକ୍ସନ୍ ଆସେ ଯେଉଁଟାକି ଆମକୁ ବହୁତ ଭଲ ଲାଗେ ଆଉ ବହୁତ ମାନେ ଯେମିତିକି ଗୋଟେ ଶାନ୍ତି ପ୍ରଦାନ କରେ ସେ ଟାଇପ୍ର। ତ ସ୍ମାଇଲ୍ କରିଦେଲେ ଆପଣ ଅଟୋମେଟିକ୍ ଦୁଃଖଟା ଦୂରେଇ ଯିବ। ଆଉ ଗୋଟେ କଥା କି ଅଧିକରୁ ଅଧିକ ନିଜକୁ ବିଜି ରଖନ୍ତୁ। କେମିତି? ଯଦି ଆପଣ ଜବ୍ କରୁଛନ୍ତି ତ ଆପଣ ଜବ୍ କ୍ୟାରିୟରରେ ବିଜି ରଖନ୍ତୁ। ଯଦି ଆପଣ ପଢ଼ାପଢ଼ି କରୁଛନ୍ତି ତ ପଢ଼ାପଢ଼ି ବିଜି ରଖନ୍ତୁ। ଯଦି ପଢ଼ାପଢ଼ି ସରିଯାଇଛି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରନ୍ତୁ, ଯେମିତି କମ୍ପ୍ୟୁଟର କ୍ଲାସ୍ ଯିବା, ଏଇସବୁ ଆପଣ କରନ୍ତୁ, ଯେଉଁଟାକି ନିଜକୁ ବେଶୀ ବିଜି ରଖନ୍ତୁ, ତାକି ଆପଣ ଭୁଲିଯିବେ କି ଆଉ କିଏ ଜଣେ ଅଛି ବୋଲି। ପ୍ରଥମେ ନିଜକୁ ଇମ୍ପୋର୍ଟାଣ୍ଟ ଦେବେ। ତାପରେ ଆପଣଙ୍କର ଟାଇମ୍ ଟେବୁଲ୍ ଗୋଟେ ରୁଟିନ୍ ତିଆରି କରିବେ। କେମିତି ନା ନିଜ ପାଇଁ ଗୋଟେ ଟାଇମ୍ କରିବେ, ଯେମିତିକି 4ଟା ବେଳୁ ଉଠିବା, 5ଟା ବେଳେ ରନିଂ, 6ଟା ବେଳେ ନିତ୍ୟକର୍ମ, 7ଟା ବେଳେ ଆପଣଙ୍କର କିଛି ସାଙ୍ଗସାଥି, ଟି, ବ୍ରେକଫାଷ୍ଟ ଯାହା ବି, 8ଟା ବେଳେ ଆପଣଙ୍କର କୋଚିଂ, 9ଟା ବେଳେ, ଏମିତି ସବୁ ଗୋଟିଏ ପୁରା ରୁଟିନ୍ ତିଆରି କରନ୍ତୁ ଆପଣଙ୍କ ପାଇଁ। ରୁଟିନ୍ ତିଆରି କରିସାରିଲା ପରେ କ'ଣ ନା ଆପଣ ସେଇ ଟାଇମ୍କୁ ଯଦି ଫଲୋ କରିବେ, ଦେନ୍ ଅଟୋମେଟିକ୍ ସେ ଟାଇମ୍ରେ ଆପଣ ଖାପ ଖୁଆଇ ଚଳିପାରିବେ। ଆଉ ଯେତେ ଦିନ ହୁଏ ବି ନା କାହିଁକି, ମାସେ ହଉ, 2 ମାସ ହଉ, ଯଦି ଆପଣ କଣ୍ଟିନ୍ୟୁ କରିଦେଲେ ସେଇ ଟାଇମ୍ରେ ଗୋଟେ ଅଭ୍ୟାସରେ ପରିଣତ ହେଇଯିବ। ସେଇ ଟାଇମ୍ରେ ଆପଣ ଯଦି ସେଇ କାମଟା ନ କରିପାରିବେ, ଦେନ୍ ସେଇ ଟାଇମ୍ଟା ପଳେଇଗଲା ପରେ ଆପଣ ରିଏଲାଇଜ୍ କରିବେ କି ଏଇ ଟାଇମ୍ଟାରେ ମୁଁ ଏଇ କାମ କରିବାର ଥିଲା, ମୁଁ କରିପାରିଲିନି। ତ ପ୍ରଥମେ ଆପଣଙ୍କ ନିଜ ପାଇଁ ଗୋଟେ ଟାଇମ୍ ଟେବୁଲ୍ ତିଆରି କରନ୍ତୁ। ତାପରେ ଅଧିକରୁ ଅଧିକ ଯଦି ବେଶୀ ଆପଣଙ୍କୁ ହର୍ଟ ଲାଗେ, ଯଦି ନିଜକୁ ବହୁତ ବାଧେ, ଆପଣ ଚେଷ୍ଟା କରିକି ବି ଆପଣ ନିୟନ୍ତ୍ରଣ କରିପାରୁନାହାନ୍ତି, ତାହେଲେ ଫ୍ରେଣ୍ଡମାନଙ୍କ ସହିତ କଥା ହୁଅନ୍ତୁ। କିଛି ଯଦି ଗ୍ରୁପ୍ ବନେଇକି, ଆଜିକାଲିକା ପୁଅମାନେ ତ ବହୁତ ଗ୍ରୁପ୍ ବନାନ୍ତି, ଗ୍ରୁପ୍ ବନେଇକି ଫ୍ରେଣ୍ଡମାନଙ୍କ ସହିତ କଥା ହୁଅନ୍ତି, ଦେନ୍ ଆପଣ ଫ୍ରେଣ୍ଡମାନଙ୍କ ସହିତ କଥା ହୁଅନ୍ତୁ ଆଉ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ଯଦି କିଛି ଲାଗୁଛି, ତାହେଲେ ଆପଣ ମନ୍ଦିର ଯାଆନ୍ତୁ, ସେଇ ସମୟରେ ଭଗବାନଙ୍କ ନାମ ନିଅନ୍ତୁ, କିଛି ବୁକ୍ ପଢ଼ନ୍ତୁ, କମେଡ଼ି ବୁକ୍ ହଉ, କିଛି ଜାଣିବା କଥା, କିଛି ଜାଣିବା ଶୁଣିବା କଥା ହଉ, ଦେନ୍ ଆପଣ କିଛି ଭଲ ଭଲ ଜିନିଷ ବୁକ୍ ପଢ଼ନ୍ତୁ। ବୁକ୍ ପଢ଼ିଲେ ମାଇଣ୍ଡଟା ଆପଣଙ୍କର ସେଇ ବୁକ୍ରେ କଣ୍ଟେଷ୍ଟେଣ୍ଟ ପୁରା ଟୋଟାଲି କଣ୍ଟାକ୍ଟ ରହିବ, ଯେଉଁଟାକି ଆପଣଙ୍କୁ ଆଉ କିଛି ମନେ ପଡ଼ିବାକୁ ବାଧ୍ୟ କରିବନି। ଆଉ ଗୋଟେ ହେଲା, ବାବା ମାଆଙ୍କୁ ଯଦି ଡିପ୍ରେସନ୍ ଅଛନ୍ତି, ତାହେଲେ ଆପଣ ସବୁ କଥା ଭୁଲିକି ନିଜ ପରିବାରରେ ଭାଇ ଭଉଣୀ ଭାଇଙ୍କ ସହିତ ହଉ କି ଭଉଣୀଙ୍କ ସହିତ ହୁଅନ୍ତୁ, ବାବା ହୁଅନ୍ତୁ କି ମାଆଙ୍କ ହୁଅନ୍ତୁ, ସବୁ କଥା ସେୟାର କରନ୍ତୁ, ସବୁ କିଛି ଦେଖନ୍ତୁ ବହୁତ ଭଲସେ। ଯଦି ଆପଣ କିଛି ବାବା ମାଆଙ୍କୁ ଫ୍ରେଣ୍ଡ ପରିକା ସହିତ ଆପଣ ଦେଖୁଥିବେ, ସବୁ କଥା ସେୟାର କରୁଥିବେ, କିଛି ବି ପ୍ରୋବ୍ଲେମ୍ ଆସିଲେ ଏତେ ଆଘାତ ଦେବନି, କାରଣ ଆପଣ ତାକୁ ସବୁ କଥା ସେୟାର କରିପାରିବେ ଆଉ ସିଏ ଆପଣଙ୍କ ସବୁ ମନ କଥା ବୁଝିକି, ଆପଣଙ୍କ ମାଆ ବି କିଛି ଭଲ କଥା ବି କହିପାରିବେ। ସେଥିପାଇଁ ଭାଇ ଭଉଣୀଙ୍କ ସହିତ ଆପଣ ସମୟ ଦିଅନ୍ତୁ ଆଉ ଆପଣଙ୍କ ଘର ପରିବାରରେ ଆପଣ ସବୁ କଥା ସେୟାର କରନ୍ତୁ। ଏଇଟା ହେଉଛି। ଆଉ ବେସିକାଲି ଆପଣ ଯଦି ମର୍ଣ୍ଣିଂରୁ ବ୍ରହ୍ମଚର୍ଯ୍ୟ ତ ଯଦି ଉଠି ନ ପାରୁଛନ୍ତି, ଠିକ୍ ଅଛି, କିନ୍ତୁ ଆପଣ ଯଦି ପାରିବେ ତ ତାହେଲେ ଆପଣ ଧ୍ୟାନ କରନ୍ତୁ। 5-10 ମିନିଟ୍ ଯଦି ଆପଣ ଧ୍ୟାନ କରିପାରିବେ, ଦେନ୍ ବହୁତ ବଢ଼ିଆ, ମାଇଣ୍ଡଟା ବହୁତ ରିଲାକ୍ସ ହେଇଯିବ। ଆଉ ଯଦି ମର୍ଣ୍ଣିଂରୁ ଆପଣ ଉଠୁଛନ୍ତି, ତାଠୁ ଆହୁରି ଭଲ। ତ ଏତିକି ଯଦି ଆପଣ ଧ୍ୟାନ ଦେବେ, ଦେନ୍ ପଢ଼ାପଢ଼ିରେ ନା କିଛି ପ୍ରୋବ୍ଲେମ୍ ହେବ, ନା କାହାକୁ ଇଗ୍ନୋର କରିବାର ପ୍ରୋବ୍ଲେମ୍ ହେବ, ନା ଆପଣଙ୍କ ଜବ୍ କ୍ୟାରିୟରରେ କି ଆପଣଙ୍କ ଫ୍ୟୁଚର୍ ପ୍ଲାନିଂରେ କିଛି ପ୍ରୋବ୍ଲେମ୍ ହେବ। ତ ଆଜିକାଲିକା ଡେଟ୍ରେ ପଢ଼ାକୁ ଏତେ ଇମ୍ପୋର୍ଟାଣ୍ଟ ଦିଅନ୍ତୁନି, ମାନେ ଦିଅନ୍ତିନି ଆଜିକାଲିକା ପ୍ରାୟ ପିଲାମାନେ। ସମସ୍ତେ ଭାବନ୍ତି ଆମର କ୍ୟାରିୟର କ'ଣ ଅଛି, ବାସ୍ ପାସ୍ ହେଇଗଲେ ଗଲା। କିନ୍ତୁ ପାସ୍ ହେବାର କିଛି ଇମ୍ପୋର୍ଟାଣ୍ଟ ନଥାଏ। ପ୍ରଥମେ ଆପଣଙ୍କୁ ର୍ୟାଙ୍କରେ ଆସିବାକୁ ପଡ଼ିବ। ହୁଏତ ଆମେମାନେ ସବୁ ଭୁଲ କରିଦେଇଛେ, ଫିର୍ ବି ସମସ୍ତଙ୍କ ପାଇଁ ରିକ୍ୱେଷ୍ଟ କରିବି, ସମସ୍ତେ ଏଇ କଥାକୁ ଧ୍ୟାନ ଦିଅନ୍ତୁ। ପାସ୍ ହେବାରେ କିଛି ଇମ୍ପୋର୍ଟାଣ୍ଟ ନୁହଁ। ପ୍ରଥମେ ଆପଣଙ୍କ ର୍ୟାଙ୍କରେ ଆସିବାକୁ ଚେଷ୍ଟା କରନ୍ତୁ। ଯଦି ର୍ୟାଙ୍କରେ ପଳେଇ ଆସିଲେ, ଦେନ୍ ଆପଣଙ୍କ ଫ୍ୟୁଚର୍ ବହୁତ ଲମ୍ବା ଥାଏ। ଆଉ ଫ୍ୟୁଚର୍ କରିବା ପୂର୍ବରୁ ପ୍ରଥମେ ଆପଣ ପ୍ଲାନିଂ କରନ୍ତୁ। ମୋର +3 ସରିଲା, ତାପରେ ମୁଁ ବିଟେକ୍ କରିବି, ତାପରେ ଏମଟେକ୍ କରିକି, ସେ ଯାହା ବି, ଆପଣ ପ୍ରଥମେ ପ୍ଲାନିଂ କରନ୍ତୁ। ପ୍ଲାନିଂ ହିସାବରେ କରିବେ, ଦେନ୍ ସବୁ କିଛି ଠିକ୍ଠାକ୍ ହେବ। ତ ଏଇଟା ହେଉଛି ମୋର କଥା। ଆଜିକାଲିକା ଯୁବପିଢ଼ିମାନଙ୍କୁ ଏଇସବୁ ଗୋଟେ ଗୋଟେ ପ୍ରୋବ୍ଲେମ୍ ହେଉଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ଯଦି ଆଉ କିଛି ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ନିଜ ନିଜ ପ୍ରୋବ୍ଲେମ୍କୁ ନେଇକି, ତାହେଲେ ମୋତେ ସେୟାର କରିପାରିବେ। ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବି। ହୁଏତ କିଛି କରି ନପାରେ, କିନ୍ତୁ ଭଲ ଭଲ ଟିପ୍ସ ଦେଇପାରିବି, ତାକି ଆପଣଙ୍କର ସେ କାମରେ ଲଗେଇବାରେ ଆପଣଙ୍କୁ ବହୁତ ହେଲ୍ପ କରିବ। ଆଶା କରୁଛି ସେତିକି। ସମସ୍ତେ ଭଲରେ ରୁହନ୍ତୁ। ଯିବା ପୂର୍ବରୁ राधे कृष्ण राधे कृष्ण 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 राधे राधे, राधे श्याम राधे श्याम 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 राधे राधे, राधे कृष्ण राधे कृष्ण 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 राधे राधे, राधे श्याम राधे श्याम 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 राधे राधे। ଜୀବନରେ ଭଗବାନ, କିଛି କ୍ୟାରିୟର କରିବା ପୂର୍ବରୁ ଭଗବାନଙ୍କୁ ମଝିରେ ରଖନ୍ତୁ, ସବୁକିଛି ତାଙ୍କୁ ସେୟାର କରନ୍ତୁ ଆଉ ସମସ୍ତେ ଭଲସେ ରୁହନ୍ତୁ, ସମସ୍ତେ କ୍ୟାରିୟର ଗଢ଼ାନ୍ତୁ। ତାପରେ ଦେଖିବେ ବହୁତ ଠିକ୍ଠାକ୍ ହେବ ଲାଇଫ୍ରେ। ଏତିକି କହୁଛି ଆଜି। ଏବେ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।